ବିଜେପି କୁ ଲାଗିଛି ଛଣକା, ରାଜରାସ୍ତା ରାଜନୀତି ବଢାଇଛି ଚିନ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସାଜିଛନ୍ତି ଖଳନାୟିକା। କେବଳ ବସୁନ୍ଧରାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ଲଢିବ ବିଜେପି। ସବୁ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ନାହିଁ ଦଳ। ବିଦ୍ରୋହର ଆଶଙ୍କାରେ ରହିଛି ବିଜେପି। ଚଳିତ ବର୍ଷ ଶେଷ ଆଡ଼କୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ। ବିଶେଷକରି ସଂଖ୍ୟାଗରିଷ୍ଠ ହିନ୍ଦୀଭାଷୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରାର୍ଥୀଙ୍କୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଏହି ତିନି ରାଜ୍ୟର ନିର୍ବାଚନ ସହିତ ତେଲେଙ୍ଗାନା ଏବଂ ମିଜୋରାମରେ ନିର୍ବାଚନ ଜିତିବା ପାଇଁ ଦଳ ସାମୂହିକ ନେତୃତ୍ୱ ଉପରେ ନିର୍ଭର କରିବାକୁ ଯୋଜନା କରିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଜୋରଦାର କଳ୍ପନାଜଳ୍ପନା ଚାଲିଛି। 64 ବର୍ଷୀୟ ଶ୍ରୀ ଚୌହାନଙ୍କୁ ଏପର୍ଯ୍ୟନ୍ତ ପ୍ରାର୍ଥୀ କରାଯାଇନଥିବାରୁ ଦଳ ତାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିନପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦଳ ସଙ୍କେତ ଦେଇଛି ଯେ ଯଦି ଦଳ ନିର୍ବାଚନ ଜିତିବ ତାହେଲେ ନବନିର୍ବାଚିତ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଚୟନ କରିବେ। ଅନ୍ୟପକ୍ଷରେ ରାଜସ୍ଥାନରେ ବିଜେପି ବର୍ତ୍ତମାନ ବିରୋଧୀ ଦଳ ଭାବରେ ରହିଛି। ଏହି କୌଶଳର ଅର୍ଥ ହେଉଛି ପ୍ରଥମ ଥର ପାଇଁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ବିନା ନିର୍ବାଚନ ଲଢିବ। ସିନ୍ଧିଆ ରାଜ ପରିବାର ପ୍ରମୁଖ ଚେହେରା ତଥା ରାଜ୍ୟରେ ଦଳର ସବୁଠାରୁ ବଡ଼ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମଧ୍ୟ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିବନି। ଜାନୁଆରୀ ମାସରେ ଶ୍ରୀମତୀ ରାଜେଙ୍କୁ ଏହି ପଦବୀ ପାଇଁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ବର୍ତ୍ତମାନ ବିଜେପି ରାଜସ୍ଥାନକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ସାମୂହିକ ନେତୃତ୍ୱ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ସେହିପରି କଂଗ୍ରେସ ଶାସିତ ଛତିଶଗଡ଼ରେ ବିଜେପି ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ ରାଜ୍ୟ ମୁଖ୍ୟ ଅରୁଣ ସାହୁଙ୍କ ଭଳି ପାରମ୍ପରିକ ବିକଳ୍ପ ରହିଛି, କିନ୍ତୁ ଏଠି ବି ଦଳ ସାମୂହିକ ନେତୃତ୍ୱ ମାର୍ଗରେ ଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।